ଯେମିତି ଥାଏ ସୁଖ ପରେ ଦୁଃଖ ଦୁଃଖ ପରେ ସୁଖ ଥାଏ ସେମିତିକା ମୋ ଜୀବନରେ କିଛି ବିତୁଛି। ଯେଉଁଦିନ ସେ ଆସିବାର ଥିବେ ତ ମୁଁ ଏତେ ଖୁସି ଥାଏ କହିଲା ସେ ଖୁସିରେ ମୁଁ ସବୁ କଥା ଭୁଲିଯାଏ। ଆଉ ସେ ଯେଉଁଦିନ ଯିବାର ଥିବ ସେ ମୁଁ ଏତେ ଦୁଃଖ ଥାଏ ମୁଁ ଠିକ୍ସେ କାନ୍ଦି ବି ପାରେନି, ସେ ଦୁଃଖର ସବୁ କିଛି ଭୁଲିଯାଏ। ତ ଏମିତି ମୋର ତ ଭୁଲିବାର ଥାଏ। ମୋତେ ବରା ଯେହେତୁ ପସନ୍ଦ, ସେ ଯେତେ ଚୋଟା କରି ଦେଖିଲେ ସେଠି ଟିକେ ଛେନା ପକାଇଥିଲେ ତ ମୁଁ ଖାଇପାଇଁ, ସେଥିପାଇଁ ମୋତେ କହୁଛନ୍ତି ତୁ ଖାଲି ବରା ଖା। ତ ଯାଉ ତାଙ୍କ ମୁହଁ ଦେଖି ମୋତେ ସେ ବହୁତ ଖୁସି ଥିଲେ। ସେ ଜାଣିଶୁଣି ତାଙ୍କୁ ବି କଷ୍ଟ ଲାଗୁଛି, କିନ୍ତୁ ସେ ଦୁଃଖଟାକୁ ମୋ ଆଗରେ ଜମା ବି ପ୍ରକାଶ କରୁନାହାନ୍ତି, କାରଣ ସେ ଟିକେ ମନ ଦୁଃଖ କରିବେନି ମୁଁ କାନ୍ଦି ପକାଇବି। ତ ମୁଁ ବି ବହୁତ କଣ୍ଟ୍ରୋଲରେ ଥିଲି, କାଳେ ସିଏ ମନ ଦୁଃଖ ନ କରିବେ। ସତରେ ମୁଁ ବହୁତ ଭାଗ୍ୟବାନ ତାଙ୍କ ଭଳିକା ପତି ପରମେଶ୍ୱର ପାଇକି। ମୁଁ ବହୁତ ଖୁସି, ସେ ଦେଖିବାକୁ ଯେମିତିକା ଆଉ ତାଙ୍କ ଗୁଣ ରୂପ ବି ସବୁ ସେମିତିକା। ସେ ତ ଆସିବେ ଆଉ ଯିବେ, ମୋ ମନ ଦୁଃଖ ହେବ ଖୁସି ବି ହେବ, ସେଇଟା ତ ସେମିତି ଲାଗି ରହିବ। ତାପରେ ସେଠୁ ବାହାରିକି ପଳେଇଥିଲେ, ଯେହେତୁ ବସ୍ ଟାଇମ୍ ଆସିଯାଇଥିଲା, ଅଲରେଡ଼ି 2ଟା ବସ୍ ପଳେଇଥିଲା, ସେଥିପାଇଁ ସେ ଜଲ୍ଦି ପଳେଇଲେ। ତ ସେ ଏମିତି ଆସିବେ ଯିବେ, ତ ମୁଁ ମୋ ନୀତିଦିନିଆ କାମ ଷ୍ଟାର୍ଟ କରିଦେଇଥିଲି। କିଛି ସମୟ ଅପେକ୍ଷା କରିଥିଲି, ସେ ଗଲା ପରେ ମୁଁ ପୁଣି ଯାଇଥିଲି। ଆମ ଦୁଆରକୁ ସବୁବେଳେ ବହୁତ ସାରା କାଉ ଆସନ୍ତି, ତ ସବୁବେଳେ ମୁଁ ଏମିତି ଖାଇବାକୁ ଦିଏ ସେମାନଙ୍କୁ, ବାପା ବି ଦିଅନ୍ତି। ତ ସେମାନେ ଆସିକି ଖାଇଦେଇକି ପଳେଇଲା ପରେ ମୁଁ ବହୁତ ସାରା ଫୁଲ ବି ଆମ ଦୁଆରେ ଗଛ ଲାଗିଥିଲା, ଠାକୁର ପୂଜା ପାଇଁ ବୋଉ ଫୁଲ ତୋଳିଥିଲା, କିଛିଟା ଫୁଲ ଥିଲା ମୁଁ ଫୁଲ ତୋଳି ଦେଇଥିଲି। ତାପରେ ଏମିତିକି 8ଟା ବଜିଥିଲା। 8ଟା ବଜିଲା ପରେ ଆମେ ଚୁଡ଼ା ଭଜା ମିକ୍ସଚର ଗୋଟେ ପାଗ ହେଇଥିଲା, ସେଇଟା ଖାଇଥିଲୁ। ଦ୍ୱିପହରେ ଆମର ହେଇଥିଲା ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ ଟମାଟୋ ପୋଡ଼ା ସେକାସେକି ହେଇଥିଲା, ଖାଇଥିଲୁ। ସନ୍ଧ୍ୟାବେଳେ ପ୍ରତିଦେବଙ୍କ କଥା ଟିକେ ମନେ ପଡ଼ିଥିଲା, ତାଙ୍କ ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଇଥିଲି। ଏମିତି ହିଁ ଆଜି ଦିନଟା କଟିଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।